ଏକ ସମୟର କଥା। ଗଞ୍ଜାମ ଜିଲ୍ଲାର ଜଣେ ଦୟାଳୁ ମଣିଷ ଥିଲେ ରଘୁ ଚାଚା। ଗାଁ ଆଉ ଜଙ୍ଗଲ ମଧ୍ୟରେ ସେ ଝୁପୁଡ଼ି ଘରେ ବାସ କରୁଥିଲେ। ଦିନେ ସେ ଗାଁରୁ ଘରକୁ ଫେରୁଥିବା ସମୟରେ ଗୋଟେ ଶବ୍ଦ ଶୁଣିଲେ। କି ଶବ୍ଦ ହେଲା ଏହି ଝାଡ଼ି ଭିତରୁ? କିଏ କାନ୍ଦୁଛି ଏଠାରେ? ଶବ୍ଦ ଶୁଣି ରଘୁ ଚାଚା ଏପଟେ ସେପଟେ ଚାହିଁଲେ। এই ଶବ୍ଦ ତ ପ୍ରାୟ ଏଇ ଝାଡ଼ି ଭିତରୁ ଆସୁଛି। ଦେଖେ କ'ଣ ଅଛି। ଏ ମା, ଏ ତ ବାଘ ଛୁଆ ଝାଡ଼ି ଭିତରେ ଫସି ଯାଇଛି। ଏତେ କଷ୍ଟ ଲାଗୁଥିବ ତାକୁ। ଚିନ୍ତା କରନି ଛୁଆ, ମୁଁ ତୁମକୁ ଘରକୁ ନେଇଯିବି ଆଉ ସୁସ୍ଥ କରିଦେବି। ରଘୁ ଚାଚା ବହୁ ଯତ୍ନରେ ବାଘ ଛୁଆଟିକୁ ରଖିଲେ। ବାଘ ଛୁଆ ତା ସହ ବହୁତ ଖୁସିରେ ରହୁଥିଲା। ଦିନେ ରଘୁ ଚାଚାଙ୍କ ଘରକୁ ପଡ଼ିଶା ଆସିଲେ। ରଘୁ ଚାଚା, କୁଆଡ଼େ ଗଲ? ଦେଖାଯାଉନ। କ'ଣ କରୁଛ କି? ନା କିଛି କାମରେ ବ୍ୟସ୍ତ ଅଛ? ଏ ମା, ରଘୁ ଚାଚା ବାଘ ଛୁଆ ପଶୁଛନ୍ତି କି? ଏ ଆମ ପାଇଁ ବିପଦ ହବ। ନା, ଏ ମୋ ପୋଷା, ଏ ମୋ ପିଲା ପରି ହୋଇଗଲା। ମୁଁ ଏହାକୁ ବଞ୍ଚେଇଛି। ଏ କାହାର କେବେ କ୍ଷତି କରିବ ନାହିଁ। କିନ୍ତୁ ବାଘ ତ ବାଘ ହେଉଛି, ତା ମନ କେତେଦିନ ଠିକ୍ ରହିବ କି? ହଁ ରଘୁ ବାବୁ, ତମେ ଯାହା କହୁଛ ତାହା ଠିକ୍ ଯେ, ହେଲେ ମୋ ପ୍ରେମ ଓ ଦୟା ସେ ଜାଣେ। ସେ କାହାର କିଛି କ୍ଷତି କରିବ ନାହିଁ। ଅନ୍ତେ ଏଇ ଦେଖିବାକୁ ପଡ଼ିଲା ତା ସ୍ୱଭାବ ପ୍ରକାଶ ପାଉଛି। ବାଘ ଆକ୍ରମଣ କଲା। ଏ ଗ୍ରାମ ଏବେ ବିପଦରେ। ଠିକ୍ କହୁଥିଲେ, ହେଲେ ରଘୁବାବୁ ତ ବୁଝିଲେନି। ଆଉ କ'ଣ କରିବା? ଯାହା ହବାର ଥିଲା ତ ହେଉଛି ଆଉ। ବାଘ ଗାଈକୁ ମାରି ବସିଲା। ଗାଁର ପାଟିତୁଣ୍ଡ ଶୁଣି ରଘୁ ଚାଚା ଦୌଡ଼ି ଦୌଡ଼ି ଆସିଲେ। ମୁଁ ଭୁଲ କରିଛି। ମୁଁ ଚିନ୍ତା କରିନଥିଲି ଏ ପଶୁ ପ୍ରେମ ବୁଝିପାରିବନି। ହେଲେ ସେ ଏତେ ବଡ଼ ହିଂସ୍ର ଜନ୍ତୁ ପାଲଟିଗଲା। ମୁଁ ତମକୁ ମନରୁ ଭଲ ପାଏ, କିନ୍ତୁ ତମ ସ୍ଥାନ ଏଠାରେ ନୁହେଁ। ତୁମେ ନିଜର ଜଗତକୁ ଫେରିଯାଅ। ମୁଁ ତମକୁ ନିଜ ପିଲା ପରି ପାଳିଥିଲି, ହେଲେ ତମେ ଏମିତି ହିଂସ୍ର ପାଲଟିଗଲ। ମୋତେ ବହୁତ ଦୁଃଖ ଲାଗୁଛି। ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ପ୍ରାକୃତିକ ସ୍ୱଭାବକୁ ବଦଳେଇବା କଠିନ। ମାନବ ଦୟା ଶ୍ରେଷ୍ଠ, କିନ୍ତୁ ପ୍ରତ୍ୟେକ ପ୍ରାଣୀ ତାଙ୍କ ଗୁଣ ଅନୁସାରେ ଚାଲିଥାଏ।